କରୋନା ତଥା କୋଭିଡ଼-19 ମୁକାବିଲା କରିବା ପାଇଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଭିନ୍ନ ସ୍ତରରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସାହାଯ୍ୟର ସୁଅ ଛୁଟିଛି। ଆଜି ସିମୁଳିଆ ବ୍ଲକର ତିନୋଟି ମହାବିଦ୍ୟାଳୟରୁ ପର୍ଯ୍ୟଟନ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1,70,000 ଟଙ୍କା ଅର୍ଥ ସାହାଯ୍ୟ କରାଯାଇଥିବାର ସୂଚନା ମିଳିଛି। ଏହି ତିନୋଟି ମହାବିଦ୍ୟାଳୟ ମଧ୍ୟରୁ ସିମୁଳିଆ ମହାବିଦ୍ୟାଳୟ ପକ୍ଷରୁ 1,10,000 ଟଙ୍କା, ବାଲିଖଣ୍ଡ ଜୁନିୟର ମହାବିଦ୍ୟାଳୟ ପକ୍ଷରୁ 38,000 ଟଙ୍କା ଏବଂ ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟ ପକ୍ଷରୁ 22,000 ଟଙ୍କା ଅର୍ଥ ସହାୟତା ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ଏହି ତିନି ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଅର୍ଥ ସହାୟତା ପ୍ରଦାନ କରିଥିବାରୁ ପର୍ଯ୍ୟଟନ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ବିଏସ୍ଟିଭି ଓଡ଼ିଆ।